ସମ୍ବଲପୁର ରେଙ୍ଗାଲିରେ ସ୍ଥିତି ସଙ୍ଗୀନ। ଧୂଳି ଓ ଧୂଆଁ ପାଇଁ ଜନଜୀବନ ଅସ୍ତବ୍ୟସ୍ତ। କୁମ୍ଭକର୍ଣ୍ଣ ନିଦ୍ରାରେ କମ୍ପାନୀ ଓ ଜିଲ୍ଲା ପ୍ରଶାସନ। ବିଷ ବଳୟରେ ରେଙ୍ଗାଳି ସହରରେ ଗଢ଼ି ଉଠିଛି ଅନେକ ଛୋଟ ବଡ଼ ଶିଳ୍ପ। କଳକାରଖାନାରୁ ବାହାରୁଥିବା ଧୂଳି ଆଉ ଧୂଆଁରେ ଜନଜୀବନ ଅସ୍ତବ୍ୟସ୍ତ। ମାଟିଠୁ ଆରମ୍ଭ କରି ମୃତ୍ତିକା ଜଳବାୟୁକୁ ପ୍ରଦୂଷିତ କରୁଛି କଳକାରଖାନା। ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି, ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅତିଷ୍ଠ ହୋଇ ଲୋକେ ପ୍ରଶାସନକୁ ଗୁହାରି କଲେ ମଧ୍ୟ ନା କମ୍ପାନୀ ନା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାହାର ଚିନ୍ତା ନାହିଁ। ଟିକେ ପବନ ଆସିଲେ ହୀରାକୁଦ ନଦୀବନ୍ଧ ଆଡ଼କୁ ଉଡୁଛି ପାଉଁଶ, ଯାହା ଭିତରେ ଜନବସତି ଏକ ପ୍ରକାର ଅସମ୍ଭବ ଲାଗୁଛି। ଶିଳ୍ପାଞ୍ଚଳରେ ପ୍ରଦୂଷଣ ହେବାଟା ସ୍ୱାଭାବିକ ଅଛି, ସ୍ୱାଭାବିକ ଅଛେ, କିନ୍ତୁ ଶିଳ୍ପ ବଳେ ତାକେ ନିୟନ୍ତ୍ରଣ କରିବାର ତାଙ୍କର ଦାୟିତ୍ୱ ବି ଅଛେ, ତାଙ୍କର ଭୂମିକା ବି ଅଛେ, କିନ୍ତୁ ସେମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନାଇଁ ତୁଲାବାର। ପ୍ରଦୂଷଣର ବୃଦ୍ଧି ମାନେ ଆଉ ଟିକେ ଅଟକା ପ୍ରଦୂଷଣ କେମିତି ଭାବରେ ହେବା ସେଟା ସେମାନେ କାମ ଚାଲିଛେ। ପ୍ରଦୂଷଣଟା କ'ଣ ହେଉଛି, ଆସମାନ ଧୂଳି ଗୁଣ୍ଡରେ ପୁରା ରେଙ୍ଗାଲି ପୁରା ଜର୍ଜରିତ ହେଇଯାଉଛି, ଯାହାଫଳରେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଭାରି ବିପଦ ହେ। ନିଶ୍ଚିତ ଭାବେ କମ୍ପାନୀ ମାଲିକମାନେ ଜାଣିବାର କଥା ଯେ ଯେଉଁ ଅଞ୍ଚଳର ଜାଗା ଜମି ଜଳ ଏବଂ ମାଟି ନେଇକିରି ତାଙ୍କର ସାମ୍ରାଜ୍ୟ କମ୍ପାନୀ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଲାଭାନ୍ୱିତ ହେଉଛନ୍ତି, ଆର୍ଥିକ ସ୍ୱଚ୍ଛଳ ହେଉଛନ୍ତି, ସେଇ ଅଞ୍ଚଳର ଜନସାଧାରଣ ପ୍ରତି ତାଙ୍କର ନିଶ୍ଚିତ ଭାବେ ଦରଦ ରହିବାର ଆବଶ୍ୟକ ଅଛି ଏବଂ ସେଇଟାକେ ସେମାନେ ପୂର୍ଣ୍ଣ କରିବା କଥା। ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ଏବଂ ତାଙ୍କ ତରଫରୁ ଲୋକମାନେ କେମିତି ସୁବିଧାରେ ପାଇପାରିବେ ତାର ପ୍ରାଥମିକ ବ୍ୟବସ୍ଥା କରିବାର ଆବଶ୍ୟକ ଅଛି। ପ୍ରଦୂଷଣ ନିୟମର ଖୋଲାଖୋଲି ଉଲ୍ଲଂଘନ, ସବୁବେଳେ ଧୂଆଁ ଭଳି ଦିଶୁଛି ପରିବେଶ। କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ମାଟିରେ ମିଶୁଥିବାରୁ ଚାଷ ଜମିରେ ଭଲ ଫସଲ ହେଉନଥିବା ଅଭିଯୋଗ ହୋଇଛି, ଫଳରେ ଦାଦନ ଖଟିବାକୁ ଯାଉଛନ୍ତି ଅଞ୍ଚଳବାସୀ। ଏଠାନେ ଆମର ସମ୍ବଲପୁରରେ ଗୋଟେ ଅଛି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ, ସେଟା ଯାହାକି କମ୍ପାନୀ ପକେଟ୍ ରହିଛି, ଆଉ ଏଠାନୁ ଆମେ ରେଙ୍ଗାଲି ଏଇଠୁ ଯେଉଁଠି ଠିଆ ହୋଇଛୁ ରେଙ୍ଗାଲି ଷ୍ଟେସନ ବସ୍ତିରେ, ଏଇଠାନୁ ଅପ୍ ଟୁ ଝାରସୁଗୁଡ଼ା ଆପଣ ଧଳା କପଡ଼ା ପିନ୍ଧିବାରଟା ମନାଏ। ଧଳା କପଡ଼ା ପିନ୍ଧିକରି ବାହାରବେ ଯଦି ଆଉ 4 ଘଣ୍ଟା ପରେ ଆସିଲେ ନିଜର ଛୁଆ ମାଝି ବି ନାହିଁ ଚିହ୍ନି ପାରବାର, ଆଜ୍ଞା କଳା ହୋଇଯାଉଛି ଆମର ତ ଚେହେରା ଯାଉଛି କଳା ଲୋକ, ଆମର ଆହୁରି କଳା ଧୂଆଁରେ ଆଚ୍ଛାଦିତ। ଏଠାନେ ଶାଗୁଆ ପତ୍ରଟେ ବି ମିଳୁଛି କି ନାଇଁ ମିଳିବାର, ଆମର ଛୁଆ ପିଲାମାନେ ଭବିଷ୍ୟତରେ ଏଇଟା ହିଁ କହିବେ ଏ ଗଛର ପତ୍ର କେମିତି ଥାଏ ବୋଲେ କଲିଆ ଥାଏ ବୋଲି। ମାନେ ଏ ଅଞ୍ଚଳ ଲୋକକୁ ମାନେ ପ୍ରଦୂଷଣ ମୁକ୍ତ ନାଇଁ କରି ପ୍ରଦୂଷଣ ମାନେ କାରଣ ପ୍ରଦୂଷଣର ମାନେ ପ୍ରଦୂଷଣଟାକୁ ଖରାପ କରିଦେଇକିରି ଏ ଅଞ୍ଚଳବାସୀଙ୍କୁ ଏ ଅସ୍ୱାସ୍ଥ୍ୟକର ପରିସ୍ଥିତି ଉପରେ ନେଇଚାଲିଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ଦାୟୀ ଏବଂ ପ୍ରଶାସନ ମଧ୍ୟ ଦାୟୀ, ସେହି ବିଭାଗ ମଧ୍ୟ ଦାୟୀ। ବିଷ ବଳୟରେ ଛଟପଟ ଅଞ୍ଚଳବାସୀ, ପ୍ରଦୂଷଣ ପାଇଁ ଦାୟୀ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଏବେ ସୁଦ୍ଧା ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଅଞ୍ଚଳରେ ପ୍ରବଳ ଗରମ ସାଙ୍ଗକୁ ଧୂଳି ଧୂଆଁରେ ଲୋକେ ଅସ୍ତବ୍ୟସ୍ତ ହେଲେଣି, ତା ସାଙ୍ଗକୁ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଯେଉଁ ବିଷାକ୍ତ ଗ୍ୟାସ୍ ଏମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ନିରବତା ରେଙ୍ଗାଲିବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ରେଙ୍ଗାଲିରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।